ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଡମ୍ବୁରୁ ମାଧିଆ ସ୍କୁଲକୁ ଆସୁଛନ୍ତି କଲର୍ କରିତେ। ଆଉ ଡମ୍ବୁରୁ ମାଧିଆ କହୁଛି, ଆରେ ମାଧିଆ, ସବୁ ଡୁପ୍ଲିକେଟ୍ ରଙ୍ଗ ଆଣିଛୁ ତ, ଆମେ ଯେମିତି ଅଧିକ ପଇସା କମେଇବା। ସେଠୁ ମାଧିଆ କହୁଛି, ହଁ ହଁ, କିଛି ନହେଲେ ଟଙ୍କା 2 ଲକ୍ଷ ଆମ ପକେଟକୁ ଆସୁ। ଏହା କହିଲା ପରେ ଦୁଇ ଜଣ ଯାକ ସ୍କୁଲରେ ପହଞ୍ଚି ଯାଉଛନ୍ତି ଆଉ ଡୁପ୍ଲିକେଟ୍ କଲର୍କୁ ଗୋଳେଇକି ସ୍କୁଲର କାନ୍ଥରେ ମାରିବାରେ ଲାଗୁଛନ୍ତି। ଆଉ ସବୁ ସ୍କୁଲରେ ଏଇ ଡୁପ୍ଲିକେଟ୍ କଲର୍କୁ ମାରି ଦେଉଛନ୍ତି। ଆଉ ଡୁପ୍ଲିକେଟ୍ କଲର୍ ମାରି ସାରିଲା ପରେ, ଆଉ ଏମିତି ସବୁଆଡ଼େ କଲର୍ ମାରି ସାରିଲା ପରେ ସେ ପଳାଉଛନ୍ତି। ଆଉ କଲର୍ ମାରିବାର କିଛି ଦିନ ପରେ ସ୍କୁଲରେ ଛୁଆମାନେ ପାଠ ପଢ଼ୁଛନ୍ତି, କିଏ ଷ୍ଟାଫ୍ ରୁମ୍ରେ ଟିଚର୍ମାନେ ବସିଛନ୍ତି। ଆଉ ଆସ୍ତେ ଆସ୍ତେ କଲର୍ ଛାଡ଼ିବା ଲାଗୁଛି। ନଟିଆ ଟିକେ ବସିଥିବା ଜାଗାରେ କଲର୍ ଛାଡ଼ୁଛି, ଏଠି ଗାଣ୍ଡୁ ସମସ୍ତେ କଥା ହେବା ସମୟରେ କଲର୍ ଛାଡ଼ୁଛି, ଟିଚର୍ମାନେ ବସିବା ସମୟରେ କଲର୍ ଛାଡ଼ୁଛି, ସ୍କୁଲରେ ପାଠ ପଢ଼ିବା ସମୟରେ କଲର୍ ଛାଡ଼ୁଛି। ଆଉ ଏହା ଦେଖି ସ୍କୁଲର ସବୁ ଛୁଆମାନେ ଛୁଟି ହେଲା ପରେ ଘରକୁ ଯାଇକି ସମସ୍ତ ଗାଣ୍ଡୁ ତାଙ୍କ ଘରେ, ନଟିଆ ତାଙ୍କ ଘରେ, ସମସ୍ତଙ୍କ ଘରେ ସବୁ ଛୁଆ କମ୍ପ୍ଲେନ୍ କରୁଛନ୍ତି। ଆଉ ଏମିତି କମ୍ପ୍ଲେନ୍ କରିବା ପରେ ଗାଣ୍ଡୁର ବାପା, ନଟିଆର ବାପା, ନେଉଳର ବାପା ସମସ୍ତେ ମିଶିକି ସ୍କୁଲକୁ ଆସୁଛନ୍ତି। ଗୋଲି ମାଷ୍ଟର ବଦଳରେ ଯେଉଁ ମାଷ୍ଟର ଆସିଥାଏ ତାକୁ କମ୍ପ୍ଲେନ୍ କରିବା ପାଇଁ। ଆଉ କମ୍ପ୍ଲେନ୍ କରିବା ସମୟରେ ଗୋଲି ମାଷ୍ଟର ବଦଳରେ ଯେଉଁ ମାଷ୍ଟର ଆସିଥାଏ ସିଏ କହୁଛି ଯେ, ତମେମାନେ କିଏ, କ'ଣ ପାଇଁ ଏଠିକି ଆସିଛ? ଆଁ ଆଉ ସେଇଠୁ ନଟିଆ କହୁଛି, ଆରେ ସାର୍, କଲର୍ ମାରିଛ, କଲର୍ରେ ଛାଡ଼ି ଯାଉଛି, ସ୍କୁଲ ପାଠ ପଢ଼ିବା ସମୟରେ ଛୁଆମାନଙ୍କ ଉପରେ ପଡ଼ୁଛି। ସେଠୁ ବଇଁଶୀ କହୁଛି ଯେ, ସାର୍, ଏମିତି ନିମ୍ନ ଆମର କାମ କ'ଣ ପାଇଁ କରୁଛନ୍ତି? ସେଠୁ ମାଷ୍ଟର କହୁଛି, ଆରେ ତମେମାନେ କିଏ, ତମେ ଯାଅ, ଆମ ଇଚ୍ଛା ଆମେ ଯାହା କରିବୁ।